ଅନେକ ଘାତ ପ୍ରତିଘାତ ସହିତ କାଲି ଅରୁଆ ମିଳିଲା ନାହିଁ। ଆମେ ପାସ୍ତା ଖାଇକି ଶୋଇଲୁ। କିନ୍ତୁ ସକାଳୁ ଆଜି ଯେହେତୁ ଜଣାପଡ଼ିଲା ସୁଟିଂ ନାହିଁ, ଆମେ ବର୍ତ୍ତମାନ ବାହାରିଛୁ ମନ୍ଦିର ଆଡ଼େ। କେଉଁ ମନ୍ଦିର ଯିବା? ମିଷ୍ଟର ଧନଞ୍ଜୟ କହିଲେ ଆମେ ଯିବା କଟକ ଯିବା। କିନ୍ତୁ ଯଦି ଯାଇଥିବି ଡାକିଦେବି ସତ୍ୟ କେଉଁଠି ଅଛ 10 ମିନିଟ୍ରେ ଆସିକି ପହଞ୍ଚ। ଆସିପାରିବିନି, ନାମ ନେଇଯିବି। ସେଇଥିପାଇଁ ଏଇ ଆଖପାଖ ଦେଖିବା ଲିଙ୍ଗରାଜ। ବର୍ତ୍ତମାନ ଟାର୍ଗେଟ୍ ହେଉଛି ବାବାଙ୍କ ପାଖକୁ ଯିବୁ, ଦର୍ଶନ କରିବୁ, ତା ସହିତ ଅରୁଆ ସେଇଠି ଆମେ ପ୍ରସାଦ ଖାଇଦେବା, ପ୍ରସାଦ ପାଇଦେବା। ଆଜି ଯେଉଁ ଖାଇନଥିଲେ କାଲି ଯେଉଁ ଖାଇନଥିଲେ ସେ ଯେଉଁ ଭୋକଟା ଭିତରେ ଥିଲା, ଫାଇନାଲି ଆମେ ଯାଇକି ସେଇଠି ବେଣ୍ଟେଇ ଦେବା। କାହିଁକିନା ସେଇଠି ଅରୁଆ ଡାଲମା ଯାହା ଦେବା ପେଟେଇକି ବାଡ଼େଇ ଦେଇକି ଆସିବା। କାରଣ ସମୟ ଅଛି। ଆଗରୁ ଯଦି କହିଥାନ୍ତେ ଘରୁ ଯାଏ, ଛାଡ଼ ମୁଁ ଘର କଥା ମନେ ପକେଇକି ଆଉ ଟେନସନ୍ ହେଇପାରିବିନି। ଏ ସୁଟିଂ ବାଲା ଦେବେନି, ଚାଲ ବାହାରେ। ସେଇଥିପାଇଁ ଆମେ ଧଳା ସାର୍ଟ କଳା ସାର୍ଟ ପିନ୍ଧିକି ବାହାରିକି ଯାଉଛୁ କୁଆଡ଼େ? ମନ୍ଦିର ହେଉଛି ଲିଙ୍ଗରାଜ ମନ୍ଦିର। ବାବାଙ୍କୁ ଦର୍ଶନ କରିବୁ, ଅରୁଆ ଡାଲମା ପେଟେ ବାଡ଼େଇବୁ, ଆସିକି ଫେର ୱେଟ୍ କରିଥିବୁ। ଫେର ଫୋନ୍ ଆସିବ, ସତ୍ୟ ପହଞ୍ଚ, ଆସ, ଟାଇମ୍ ହେଇଗଲା। ଏଇଆ ତ ଚାଲିଛି ଆଉ। ଓକେ, ଲେଟ୍ସ ଗୋ ଟୁ ମନ୍ଦିର। ସତରେ ଆମେ ଯିବା? ଆବେ ସତରେ ଯିବୁ। ସାରଥୀ ଧନଞ୍ଜୟ ସହିତ ମୁଁ ଆଉ ସ୍କୁଟି 3 ଜଣ ମିଶି ଆମେ ବିନ୍ଦୁସାଗର କୂଳେ କୂଳେ ଯାଉଛୁ ପ୍ରସାଦ ସେବନ କରିବାକୁ। फाइनल अरुआ खाଇବା ଚକ୍କରରେ ବାବାଙ୍କୁ ଦେଖିବା ପାଇଁ ପଳେଇ ଆସିଲୁ, ଦର୍ଶନ କଲୁ। ବର୍ତ୍ତମାନ ଯାଉଛୁ ପ୍ରସାଦ ଖାଇବା ପାଇଁ, ଅରୁଆ ଡାଲମା ବାଡ଼ିବା ପାଇଁ। ଦର୍ଶନକୁ ଦର୍ଶନ, ପ୍ରସାଦକୁ ପ୍ରସାଦ, ସବୁ ମନ ବାଞ୍ଛା ପୂର୍ଣ୍ଣ ହେଇଯିବ। ଆହା, ଅତି ସୁନ୍ଦର। ଯାହା ହଉ ଭଗବାନ ଡାକିକି ଗଣ୍ଡେ ଅରୁଆ ଖାଇବାକୁ ଦେଲେ। କିନ୍ତୁ ମୋର ଇଚ୍ଛା ଅଛି ମନ୍ଦିରରେ ରୋଷେଇ ହେଉଥିବ, ଗରମ ଗରମ ବଡ଼ା ହେଉଥିବ, ସେଇ ଯେଉଁ ଖାଇବା ସିଏ ଗୋଟେ ଅଲଗା ନିଆରା ଅପେକ୍ଷାରେ ରହିଲି। ସେଇଭଳି ଅରୁଆ ଡାଲମା, ଖଟା ଟିକେ, ଘାଣ୍ଟ ଟିକେ କେବେ ମିଳିବ? ହୋ